ফুলেই টিকি ফুল ফুলেই টিকি রে ফুলেই টিকি রে ফুলেই টিকি রে। ଏ ହେଉଛି ଆମ ବଣୁଆ ଖାଦ୍ୟ ଫୁଲେଇ ଟିକି। ଦେଖନ୍ତୁ ଭାଇମାନେ ଭଉଣୀମାନେ ଆସନ୍ତୁ, ସାଙ୍ଗମାନେ ଦେଖନ୍ତୁ ଫୁଲେଇ ଟିକି ହେଉଛି ବଣୁଆ ଖାଦ୍ୟ। ଏଥିରୁ ଆମ ପ୍ରସ୍ତୁତ ହେବ ବଡ଼ା ପ୍ରସ୍ତୁତ ହେବ। ବଡ଼ା ହେବ, ଚଚଡ଼ି ହେବ, ପତୁଆ ହେବ। ଏ ଫୁଲେଇ ଟିକି ଏକ ଔଷଧୀୟ ଗଛ ମଧ୍ୟ। ଏହାକୁ ଖାଇଲେ ବାତ ରୋଗ ମଧ୍ୟ ଭଲ ହୋଇଯାଏ। ଫୁଲେଇ ଟିକି ଦେଖନ୍ତୁ, ବର୍ତ୍ତମାନ ଫୁଲେଇ ଟିକି ଅଣାଯାଇଛି, ତାକୁ ବଟାଯିବ, ବଟା ଯାଇ ଆମେ ବଡ଼ା କରିବେ।